ଆମେ କଣ କଲିବୁ? ଆମ ଅମିତର ଦେହ କଲା ପେଇଛି, ଆମ ଅମିତର ଦେହ କଲା ପେଇଛି। ହଉଲୋ, ଏଇଟା କାହାର ଛୁନା ପାଗିଲି କି? ଆମ ଅମିତା ଧନ ସବୁ ହେଇଗଲା। ସାର୍ ଅଲରେଡ଼ି ପଳେଇ ଆସିଲେଣି, ତ ବସିଛୁ। ବୁଢ଼ିଆ ତ ଶୋଇ ପଡ଼ିଲାଣି, ତ କେମିତି କ'ଣ ଟିକେ ଡକ୍ଟର ଭଲ କୁହନ୍ତୁ। ସବୁ ଭଲ ଇଏ କରିକିରି ମେଡ଼ିସିନ ନେଇକିରି ଆମେ ଯେମିତି ଯାଉ, ମାନେ ଛୋଟ ଛୁଆଟା ନା ଘରେ ଇଏ କଲେ ଭଲ ଲାଗୁନି। ତ ଏଇଟା ହେଉଛି ନୂଆ ଫୋନ, ଏଇଟା ହେଉଛି ସାମସଙ୍ଗ ଗ୍ୟାଲେକ୍ସି A33 5G ଫୋନ ଏଇଟା। ଜଗନ୍ନାଥ, ୱେଲକମ୍ ଟୁ ଆର ଚ୍ୟାନେଲ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେସ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ହେଉଛି ସୋମବାର, ତ ସିଏ ସକାଳୁ ଅଫିସ୍ ପଳେଇଲେଣି, ଆଉ ଏବେ ଟାଇମ୍ ହେଇଗଲାଣି ଗୋଟେ। ସକାଳୁ ଟିକେ ସିମେଇ କରିଥିଲି, ସେ ଖାଇଦେଇକିରି ପଳେଇଲେ, ଆଉ ତ ସିଏ ନାହାନ୍ତି ମାନେ କାଲିଠୁ ପଖାଳ ଥିଲା। ମୁଁ କହିଲି ବି କାଲି ବହୁତ ସାରା ଖାଇବା ଖିଆ ହେଇଥିଲା, ମାଛ ଫାଛ ଏମିତି ସବୁ, ତ ଖାଇବାକୁ କିଛି ଇଚ୍ଛା ନାହିଁ। ମୁଁ କହିଲି ପଖାଳ ଟିକେ ଶାଗ ଫାଗ ଟିକେ ଭଜାଭୁଜି କରିଦେଇ ଖାଇବା। ତ ଏଠି ଅଲରେଡ଼ି ଆଈ ଶାଗ ବାଛୁଛି, ଆଉ ଗୁଡ଼ିଆ ମୋର ଏଠି ଶୋଇଛି। ଆକ୍ଚୁଆଲି ଗୁଡ଼ିଆ ଦେହ ଟିକେ କାଲିଠୁ ଭଲ ନାହିଁ, ତା ପେଟ ଟିକେ କାଟୁଛି, ମାନେ ଏମିତି ପତଳା ଝାଡ଼ା ହେଲା ଭଳିଆ ଏବେ ହେଉଛି। ତ ତାକୁ ଟିକେ ନେଇକିରି ଆଜି ଭାବୁଛୁ ହସ୍ପିଟାଲ ଯିବୁ ବୋଲି। ସେ ଅଫିସ ଯାଇଛନ୍ତି, ସେ ଯଦି 5ଟା ଭିତରେ ପଳେଇ ଆସନ୍ତି ତାକୁ ନେଇକିରି ଆମେ ହସ୍ପିଟାଲ ଯିବୁ। ତ ସାମାନେ ଏବେ ଆସିକି ଅଫିସରୁ ପହଞ୍ଚିଲି, ଆଉ ଟିକେ ବେଳାବେଳି ପଳେଇ ଆସିଲି, କାରଣ ଗୁଡ଼ିଆକୁ ଟିକେ ନେଇକି ମେଡ଼ିକାଲ ଯିବା। ତ ଗୁଡ଼ିଆର ଦେହଟା କାଲିଠାରୁ ଟିକେ ଠିକ୍ଠାକ୍ ନାହିଁ, ତାର ଲାଳ ଝାଡ଼ା ହେଉଛି, ତାକୁ ଟିକେ ନେଇକି ଡକ୍ଟରଙ୍କ ପାଖରେ ଦେଖେଇକିରି ଆସିବା। ମାନେ ମୁଁ ଆସିକି ସେଠୁ ଦେଖନ୍ତୁ ବ୍ୟାଗ୍ ପତ୍ର, ଆଇଡ଼ି କାର୍ଡ଼ ଫାଇଡ଼ି କାର୍ଡ଼ ସବୁ ସେମିତି ପଡ଼ିଛି। ମୁଁ ଏପର୍ଯ୍ୟନ୍ତ ମାନେ କିଛି ରେଡ଼ି ବି ହେଇନି, ଫ୍ରେଶ୍ ବି ହେଇନି, ସେମିତି ଡ୍ରେସ୍ ଅଛି। ଚାଲନ୍ତୁ ଯିବା ଫାର୍ଷ୍ଟ, ତାକୁ ଦେଖେଇବା ଡକ୍ଟର କ'ଣ କହୁଛନ୍ତି, ମେଡ଼ିସିନ ପତ୍ର ନେଇକି ଆସିବା। ଆକ୍ଚୁଆଲି ଛୋଟ ପିଲାଙ୍କର ଏ ଟାଇମ୍ରେ ହୁଏ ସବୁ, କାରଣ ଏବେ ଦେହରେ ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ସବୁ ଜିନିଷ ଆଡ଼ଜଷ୍ଟ ହେଉଛି, ତ ଏବେ ତାଙ୍କ ଇମ୍ୟୁନିଟି ସିଷ୍ଟମ୍ ବି ତିଆରି ହେଉଛି, ତ ହେବ ସେମିତି। ତଥାପି ଆମେ ଟିକେ ଡକ୍ଟରଙ୍କୁ ଦେଖେଇକିରି, କାରଣ ତା ମୁହଁଟା ଟିକେ ଶୁଖିଲା ଶୁଖିଲା ଦେଖାହେଉଛି। ତଥାପି ତା ଭିତରେ ହସ ଇଏ ସବୁ ଚାଲିଛି, କିନ୍ତୁ ପେଟ ତଳେ ଟିକେ ମଝିରେ ମଝିରେ ଆମକୁ ଲାଗୁଛି ଟାଣି ଦେଉଛି, କାନ୍ଦୁଛି ପୁରା ରାହା ଧରିକି। ତ ଯିବା, ଗୁଡ଼ିଆ ମୋର ଏବେ ଖାଇକିରି ଟିକେ ଅନେଇଛି, ମୁଁ ଗୁଡ଼ିଆକୁ ଆସିକି ମୁଁ ଖୁଆଇଦେଲି, ଧନ ମୋ ଶୁଖିଲା ଦେଖାହେଉଛି। ତ ଚାଲନ୍ତୁ ଯାଇକି ଚଲିଲି ଯାଇକି ଡକ୍ଟରଙ୍କୁ ଦେଖେଇକିରି ଆସିବା। 5ଟା ବେଳକୁ ଡକ୍ଟର ଆସିଯାଇଥିବେ ଅଲରେଡ଼ି, ଯିବା ଦେଖେଇ ଦେଇକିରି ଆସିଲେ ଟିକେ ମନ ବୁଝିଯିବ। ତ ଏବେ ଆମେ ଗାଡ଼ିରେ ଆଉ ଗୁଡ଼ିଆକୁ ନେଇକିରି ତ ଯାଉଛୁ ହସ୍ପିଟାଲ, କ୍ୟୁରି ଯାଉଛୁ। ଲାଷ୍ଟ ଯାଇଥିଲୁ 2-3 ଦିନରେ, ତ ସାର୍ କହିଥିଲେ ଯଦି ରିସେଣ୍ଟ କିଛି ହେବ ତ ଇମିଡ଼ିଏଟ୍ ନେଇକିରି ଆସିବ, ନହେଲେ କାମକୁ କହିଥିଲେ ଯେ ନେକ୍ସଟ ମାସରେ ଆସିବ ବୋଲି। ତ ତ ଯେହେତୁ ଟିକେ ଝାଡ଼ାରେ ଲାଳ ପଡ଼ୁଛି, ତ ଏବେ ଆମେ ଯାଉଛୁ ସାର୍ଙ୍କୁ ଦେଖେଇବୁ। କିଛି ସେମିତି ବିଶେଷ କିଛି ନାହିଁ, କାରଣ ତ କାନ୍ଦୁନି, ପେଟକୁ ଟାଣିଥିଲେ ଛୁଆମାନେ ଅଝଟ ହିଁ କାନ୍ଦନ୍ତି, ତା'ର ସେମିତି କିଛି ନାହିଁ। ଖାଲି ଯେହେତୁ ତା'ର ଏବେ ସବୁ ଟିକେ ଚେଞ୍ଜ ହେଉଛି, ଛୁଆମାନେ କୁହନ୍ତି ପେଟେଇଲେ ଝାଡ଼ା ହୁଏ, ଇଏ ହୁଏ, ସିଏ ହୁଏ, ସିଏ ବି ପ୍ରାୟ ଟାଇମ୍ ମାନେ କ'ଣ କହିଲେ ଯେଉଁ ସାର୍ଟ ପିନ୍ଧୁଛି ତାକୁ ଟିକେ ଏବେ କାମୁଡ଼ା କାମୁଡ଼ି, ମାନେ ସାର୍ଟକୁ ଯେମିତି କାମୁଡ଼ନ୍ତି ସେମିତି କରୁଛି, ତ ହୁଏ ତ ସେ ଟାଇପ୍ ମାନେ କ'ଣ ହେଇଥିବ ଟିକେ ଇଏ ପଡ଼ୁଛି। ତ ଆମେ ଯାଇ ଦେଖେଇ ଦେଇକିରି ଆସିଲେ ଡକ୍ଟର ଯଦି କିଛି ମେଡ଼ିସିନ ଦେବେ ନେଇକି ଆସିବା। ଆଉ ଛୁନ୍ଦୁଲ ତ ଏଠି ଅନେଇଛି ଲୋ, ମୋ ଛୁନ୍ଦୁଲି ଏଠି ଅନେଇଛି କି? ମୋ ପାଗେଲି ଗାଡ଼ିରେ କା ବୁଲି ଯାଉଛି କି? ତ ଚାଲନ୍ତୁ ଯିବା ଆଉ ସାର୍ଙ୍କୁ ଦେଖେଇକିରି ଆସିବା। ଆମେ ଆସିକରି ବସିଛୁ, ୱେଟ୍ କରୁଛୁ। ଆମ ପୂର୍ବରୁ ଜଣେ ଅଛନ୍ତି ଗୋଟେ ବେବି, ସିଏ ସେପଟେ ଦେଖେଇ ସାରିଲେ, ତାପରେ ଆମର ତ ଆସିଥିଲୁ ତ ଶୁକ୍ରବାର ଦିନ, ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ସବୁ ହେଇଗଲା। ସାର୍ ଅଲରେଡ଼ି ପଳେଇ ଆସିଲେଣି, ତ ବସିଛୁ। ବୁଢ଼ିଆ ତ ଶୋଇ ପଡ଼ିଲାଣି, ତ କେମିତି କ'ଣ ଟିକେ ଡକ୍ଟର ଭଲ କୁହନ୍ତୁ। ସବୁ ଭଲ ଇଏ କରିକିରି ମେଡ଼ିସିନ ନେଇକିରି ଆମେ ଯେମିତି ଯାଉ, ମାନେ ଛୋଟ ଛୁଆଟା ନା ଘରେ ଇଏ କଲେ ଭଲ ଲାଗୁନି, ତ କେମିତି କ'ଣ ଟିକେ ଭଲରେ ହେଇଯାଉ। ଆମେ ଏଠି ଗଲା ପରେ ଦେଖିବା କ'ଣ ହେଉଛି। ତ ସାମାନେ ଏବେ ଗୁଡ଼ିଆକୁ ଦେଖେଇକିରି ଆସିଲୁ, ଆଉ ଆସିଲା ପରେ ଏବେ ତାକୁ ଏଠି ଆଈ ଟିକେ ଧରିଛନ୍ତି, ତାକୁ ଖୁଆଇବେ। ଆମେ ଯାଉଛୁ ମାର୍କେଟ, ତା ପାଇଁ ମେଡ଼ିସିନ କିଛି ଡକ୍ଟର ଲେଖିଛନ୍ତି, ତାକୁ ସେଇଟା ଆଣିବୁ। ଆଉ ଗୋଟେ ଦୁଇଟା ଛୋଟ ବଡ଼ କାମ ଅଛି, ସେଇଟା କରିକି ଜଲ୍ଦି ଜଲ୍ଦି ଆସିବା, ଆଣିକି ଆସିଲେ ମେଡ଼ିସିନଟା ତାକୁ ଖୁଆଇବା। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି କାମ ସାରିକି ଆସିବା, ଆଉ ଡକ୍ଟର କ'ଣ କହିଲେ କ'ଣ ପାଇଁ ତା'ର ହେଇଛି ମୁଁ ଆସିଲେ ଆପଣମାନଙ୍କୁ କହିବି। ତ ସାମାନେ ଏବେ ମାର୍କେଟରେ ଆସିକି ଓମିଶା ପାଇଁ ନେଇଗଲୁ ସବୁ ମେଡ଼ିସିନ, ସବୁ ମେଡ଼ିସିନ ବି ମିଳିଗଲା। ଆଉ ଯାଉଛୁ ଆଗରେ ଟିକେ କ'ଣ ଟିକେ ଖାଇବା, ଚାଲନ୍ତୁ ଖାଇ ଦେଇକି ତାପରେ ଯିବା ଭାରି ଘରକୁ, ଆଉ କିଛି କାମ ନାହିଁ। ପରିବାପତ୍ର ତ ସବୁ ଥିଲା ଥିଲା ନା, ଲୁଇ ଖାଇନି କି ଖରାବେଳେ ଭଲ ଅଛି କି? ମୁଁ ତ ଆଜି ସକାଳେ ଖାଇଦେଇଥିଲି, କି ମୁଁ କହିଲି କାଲି ବେଳେବେଳେ ଖାଇବା ହେଭି ହେଇଯାଉଛି, ଗୋଟେ ଦିନ ଲେଖା ଉପାସ ରହିବି। ତ ସକାଳେ କାଲି ଟିକେ ସିମେଇ ଖାଇଦେଲି, ଖରାବେଳେ ଆଜି କିଛି ଖାଇନି କି ଜୁସ୍ ଫୁସ୍ କିଛି ପିଇନି। ତ ଏବେ ଯିବା କ'ଣ ଟିକେ ହାଲକା ଟିକେ ଖାଇବା ଆଉ। ତ ଏବେ ଆସିକି ଆମେ ଦୋସା ସେଣ୍ଟର ପାଖରେ, ଆଉ ଦୋସା ଟିକେ ଖାଇବୁ। ତ ଦୁଇ ଜଣ ଯାକ ଟିକେ ମୈସୁର ଦୋସା ଖାଇବୁ, ଚିଜ୍ ମୈସୁର ଦୋସା। ସିଏ ବି କହିଲେ ଦୋସା ଖାଇବେ, ମୁଁ ବି କହିଲି ଦୋସା ଖାଇବି, ତ ଦୋସା ଟିକେ ଟିକେ ଖାଇଦେବା ଆଈଙ୍କ ପାଇଁ। ଆଉ ଟିକେ ଯଦି ହେବ କ'ଣ ଟିକେ ନେଇକିରି ପାର୍ସଲ ଯିବା ଆଉ।
ଗରମା ଗରମ ଦୋସା ଟିକେ ସନ୍ଧ୍ୟାବେଳେ ଭୋକ ହଉଥିବ ଖାଇବ, ଆଉ କିଛି ନାହିଁ ଭୋକ ବାହାରିଲାଣି। ଏଠି ଆଗରୁ ଇଏ ଥିଲା ନା ସାଣ୍ଡୱିଚ୍, କ'ଣ ସେଟା ପାଓଭାଜି ଆଗରେ କରିଛନ୍ତି। ଓହୋ, ଆଗକୁ କରିଛ ବିରାଟ ବିରାଟ ଦୋସା। କାଲି ବି ଯୋଉ ଖାଇଥିଲେ ମସ୍ତ ଯୋଉ ଛୋଲେ ଭଟୁରେ ପୁରା ବୋବାଲ ଲାଗିଥିଲା ନା, ଦୋସା ପୁରା ମସ୍ତ। ଭୋକ ତୁ ଜମା ମୈସୁର ଦୋସା ଖାଇନି ନା? ମୁଁ ସବୁ ଦୋସା ଟ୍ରାଏ କରିସାରିଛି, କାରଣ ବମ୍ବେରେ ଗୋଟେ ଜିନିଷ ହେଉଛି ସବୁ ଜାଗାରେ ଦୋସା ସ୍ୟାଣ୍ଡୱିଚ୍ ଗୁପଚୁପ, ଏ ତିନିଟା ଜିନିଷ ତମକୁ ସବୁ ଜାଗାରେ ମିଳିବ, ମାନେ ଗୁପଚୁପ ମାନେ ପାନିପୁରୀ। ମଧ୍ୟ ଷ୍ଟାଇଲ ଚିଜ୍ ପଡ଼ିଗଲା, ଦୋସା ହେଇଗଲା ରେଡି। କିଏ ଖାଇବ? ଓମିଶା ମା ଖାଇବ। ନୂଆ ନୂଆ ଫ୍ଲୋର ତମକୁ ତମକୁ କହିବେ ଦୋସା ଖାଇବା ପାଇଁ, ତମେ ତ ମନା କର, ତମେ କହିବେ ଦୋସା ଖାଇବ ନା ନା ଗୋଟେ ଇଏ ରୋଲ ଗୋଟେ ଖାଇଦେବା। ଚାଲନ୍ତୁ, ମ୍ୟାଡ଼ାମ ତ ଖାଇ କହୁଛି ପୁରା ବୋପାଲ ହେଇଛି, ଆମେ ଟିକେ ଟେଷ୍ଟ କରିଦେବା। ଗରମ ହେଇଛି ପ୍ରବଳ, ଆଉ ଗରମ ଗରମ ଖାଇବାକୁ ବି ମଜା ଲାଗେ। ଆଙ୍ଗ ପାଇଁ ସାଙ୍ଗମାନେ ମୁଁ ଆସିଲୁ ଆମେ ମାର୍କେଟରୁ, ଆଉ ଆସିଲା ପରେ ସବୁ ଓମିଶା ପଛରେ ଲାଗିଥିଲୁ, କିନ୍ତୁ ଆଉ ଗୋଟେ ଭଲ ଜିନିଷ ମୁଁ ମାନେ ଲୁଇଙ୍କି ଟିକେ ସରପ୍ରାଇଜ୍ ଦେବାକୁ ଯାଉଛି। ଆକ୍ଚୁଆଲି ସେ ଜାଣିଥିଲେ ଆସିବ ବୋଲି, କିନ୍ତୁ ମାନେ ଟିକେ ଦେଖିବେ, ତ ସେଇଟା ହେଉଛି ଆପଣମାନେ ତ ଜାଣିଥିଲେ ଯେ ଏବେ ଲୁଇଙ୍କର ଗୋଟେ କିଣା ହେଇଥିଲା ସାମସଙ୍ଗର S23 ଯେଉଁଟା ଏବେ ନୂଆ ଲଞ୍ଚ ହେଇଛି, ତ ଏଇଟା ପୁଣି କ'ଣ ମୋବାଇଲ ସେଇଟା ମୁଁ ଚାଲନ୍ତୁ ଆପଣମାନଙ୍କୁ ଫାଷ୍ଟ ମୋବାଇଲଟା ଦେଖୁଛି, ତାପରେ ମାନେ ତାପରେ ଆପଣମାନଙ୍କୁ ମାନେ କହିବି ଏଇଟା କେଉଁଠୁ ଆସିଛି, କ'ଣ ହେଇଛି, କାହା ପାଇଁ ଆସିଛି ଆପଣମାନଙ୍କୁ କହୁଛି। ତ ଏଇଟା ହେଉଛି ମ୍ୟାଡ଼ାମ ଆଗ ଦେଖିନିଅନ୍ତୁ ଘରମଣି ଫୋନ୍ଟା, ପୁରା ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍, ମୁଁ ତାର ସବୁ ସେଟଅପ୍ ଏବେ ବସିକି କରୁଥିଲି। ତ ଏଇଟା ହେଉଛି ନୂଆ ଫୋନ୍, ଏଇଟା ହେଉଛି ସାମସଙ୍ଗ ଗ୍ୟାଲେକ୍ସି A33 5G ଫୋନ ଏଇଟା। ଘରମଣି କେମିତି ଲାଗିଲା ଫୋନ୍ଟା? ନଙ୍ଗା ଲାଗିଲା ନା? କଲର୍ଟା ମସ୍ତ ଲାଗୁନି, ଆର କଲର୍ଟା ମସ୍ତ, ଆଉ କ୍ୟାମେରା ବି 4 କ୍ୟାମେରା, ଆଉ ତା ସାଙ୍ଗରେ ସାମ୍ନାରେ ଗୋଟେ କ୍ୟାମେରା। ମୋତେ କଲର୍ଟା ସବୁଠୁ ବୋବାଲ ଲାଗୁଛି, ଆର ଯାଇକି ଖାଲି ଗୋଟେ ସ୍କ୍ରିନ୍ ଗାର୍ଡ଼ ଇଏ ପକାଇବା। ତ ଏଇଟା ଆକ୍ଚୁଆଲି ହେଉଛି ବେସିକାଲି ଏ ଫୋନ୍ଟା ଆଜି ମୋତେ ମୋ ଅଫିସ୍ରୁ ମିଳିଛି, ତ ଆକ୍ଚୁଆଲି ଆମକୁ ପ୍ରତି 2-3 ବର୍ଷରେ ଗୋଟେ ଲେଖା ମୋବାଇଲ ଦିଏ। ଲାଷ୍ଟ ଟାଇମ୍ ଗୋଟେ ମୋବାଇଲ ଦେଇଥିଲେ କମ୍ପାନୀ ଗୋଟେ ଦେଇଥିଲା, ସେଇଟା ମୁଁ ବାପାଙ୍କୁ ଦେଇଦେଇଛି, ଆଉ ଏଇଟା ଏବେ ନୂଆ ପୁଣି ଦେଇଛନ୍ତି। ସେ ଯେଉଁ ମୋବାଇଲଟା ପାଇଁ ସେମାନେ କାଟିଲେ କେତେ ଟଙ୍କା କହିଲେ, ବାଇ ବ୍ୟାକ୍ରେ 2000 ଟଙ୍କା କାଟିଲେ ସେ ପୁରୁଣା ଫୋନ୍ ପାଇଁ, ଆଉ ଏଇ ଫୋନ୍ଟା ଦେଲେ। ହଁ ମାନେ ତମେ ତା କାମରେ ବ୍ୟସ୍ତ ରହିବ ନା, ସବୁବେଳେ ଫୋନ୍ କରୁଛ ଇଏ କରୁଛ, ତ ତମର କମ୍ପାନୀ ମାନେ କେଉଁଥିରେ ତାର ଇଏ ନାହିଁ, ସିଏ ତମେ ତାକୁ କେଉଁଥିରେ କହିପାରିବନି ତା କାମ ପାଇଁ। ସମସ୍ତଙ୍କୁ ଫୋନ୍ ମାନେ ଆମକୁ ଇଏ ସବୁ ସାମସଙ୍ଗର ମିଳିଛି, ଯେଉଁମାନେ ସବୁ ଡାଇରେକ୍ଟର ଯେଉଁମାନେ VP ଏସବୁ ଲେବୁଲରେ ଯେଉଁମାନେ ଅଛନ୍ତି ତାଙ୍କର ସବୁ ହେଉଛି ଆଇଫୋନ୍, ଯେ ଆଇଫୋନ୍ ମାନେ ବେଶୀ ବଡ଼ ଉପର ମଡ଼େଲ ନୁହେଁ, ଇଏ ଯେମିତି ସାମସଙ୍ଗର ଗ୍ୟାଲେକ୍ସି A33 ଯେମିତି ଗୋଟେ ମିଡିଲ୍ ରେଞ୍ଜର ଯେମିତି ଫୋନ୍, ସେମିତି ଆଉ କ'ଣ ତମକୁ iPhone 14 ଦେବ ନା କ'ଣ, ତ ଏମିତି ଆଉ ଜିନିଷ। ଆମ ଗୁଡ଼ିଆର ତ ଗୁଡ଼ିଆ ରାନୀର ତ ଦେହଟା ଟିକେ ଭଲ ନାହିଁ, ମୋ ଛୁନ୍ଦଲି ଆମେ କ'ଣ କଲିବୁ, ଆମ ଅମି ଛେଲ ଦେହ କୋଲା ପିଇଛି, ଆମ ଅମି ଛେଲ ଦେହ କୋଲା ପିଇଛି। ହଉଲୋ ଏତେ କାହାର ଛୁନା ପାଗିଲି କି, ଆମ ଅମିଚା ଧନ, ଆମ ଅମିଚା ଧନ, ଅମିଚା ଧନ ହେଲେ ଦେହ ଭଲ ନାହିଁ।
କଣ କହୁଛୁ ମୋ ପାଖିଲି? କଣ ଗପୁଛୁ? ଆମେ ତ କଥା କିଛି ବୁଝିପାରୁନୁ ଓଡ଼ିଶା, ଆମେ ତ କଥା କିଛି ବୁଝିପାରୁନୁ, ଆମେ କଣ ଗୁଡ଼ିଆ ରାଣୀ? ଆଲେ ମୋ ଗୁଡ଼ିଆ ରାଣୀ, କଣ ଦେଖୁଛି? କଣ ଦେଖୁଛି? କଣ ଦେଖୁଛି? ଡାକିଲୁ ପାପା, ଆଉ ଏ ମୋବାଇଲଟା ତ ଦେଖିଲେ, ମୋବାଇଲଟା ଆକ୍ଚୁଆଲି ହେଉଛି ମୋ ପାଇଁ, ଆଉ ଏ ଫୋନ୍ଟା ଅଛି, ଏ ଫୋନ୍ଟା ରହିବ, ଆଉ ଗୋଟେ ଫୋନ୍ଟା ରଖା ହେଇଛି ଅଲରେଡ଼ି ଓମିଶା ପାଇଁ ରଖା ହେଇଛି, ସେ ଆଉ ଟିକେ ବଡ଼ ହେଇଗଲେ ଯେଉଁ ସବୁ ଛୁଆ ଯେତେବେଳେ ମାନେ ତ ଆମେ ତ ଟ୍ରାଏ କରିବୁ ମୋବାଇଲ ନ ଦେବା ପାଇଁ, ଆଉ ଯେତେବେଳେ ମୋବାଇଲ ଦରକାର ପଡ଼ିବ ସେ ଫୋନ୍ଟା ବାହାରିବ, ଆଉ ଏ ଫୋନ୍ଟା ବି ମୋର ପୁରା ମାନେ ଏତେ ବଢ଼ିଆ ଫୋନ୍, ମାନେ ମାନେ ଆଉ କହିପାରିବିନି, ମାନେ ଏତେ ବଢ଼ିଆ ଉପର ବେଷ୍ଟ ଫୋନ୍ ଏ ରେନୋ 3 Pro, ମାନେ କ୍ୟାମେରା ତ ଯାହା ଛାଡ଼ନ୍ତୁ କିନ୍ତୁ ପ୍ରୋସେସର୍ ବଗେରା ପୁରା ତାଗଡ଼ା, ପୁରା ହ୍ୟାଙ୍ଗ ଭ୍ୟାଙ୍ଗ କିଛି ନାହିଁ, ସ୍କ୍ରିନ୍ ଗାର୍ଡ଼ଟା ଖାଲି ଟିକେ ଫାଟି ଯାଇଛି, ମାନେ କ୍ୟାମେରା ଭଲ, ମାନେ ଆଜିକାଲିକା ଯେମିତି ହେଲାଣି ମାନେ ଯେମିତି ପ୍ରୋ ଲେବୁଲର, ତ ସେ ଇଏ କ୍ୟାମେରା ଯେମିତି, ଏ କ୍ୟାମେରା ବି ସେମିତି, ଇଏ 64 megapixel କ୍ୟାମେରା, ଇଏ ହେଉଛି 48 megapixel କ୍ୟାମେରା, ତ ଏମିତି, କିନ୍ତୁ ଫୋନ୍ଟା ମାନେ ଏବେ ବି ପୁରା ରକେଟ୍ ଲଞ୍ଚର୍, ଆସିକି 3 ବର୍ଷର ଫୋନ୍ ହେଲାଣି କିନ୍ତୁ ପୁରା ଓକେ ଅଛି। 2020 କିଣିଥିଲି ମୁଁ ଆକୁ, ତାପରେ ଜଷ୍ଟ ସେଠୁ ସାମସଙ୍ଗ ମିଳିଥିଲା ଅଫିସରୁ ମିଳିଥିଲା, ତାପରେ ପୁଣି ସେଠୁ ମୁଁ ଆଇଫୋନ୍ ନେଇଥିଲି ତାକୁ 21, ତ ଏମିତି ହେଉଛି ଜିନିଷ। ତ ଆପଣମାନଙ୍କୁ ଫୋନ୍ଟା କେମିତି ଲାଗିଲା ନିହାତିରେ କହିବେ। ଆର ଅନଲାଇନ୍ରେ ଆର ପ୍ରାଇସ୍ ଅଛି 27,000 ସମଥିଙ୍ଗ, ବଟ୍ ଆର କିଛି MRP ଅଛି 33,000 ସମଥିଙ୍ଗ ଅଛି, 33,990, କିନ୍ତୁ ଏଇଟାକୁ କମ୍ପାନୀ ଆମର ପୁରା ଲଟ୍ରେ ଉଠିଛି, 500-600 ପିସ୍ ଫୋନ୍ ଉଠାଇଥିବ, ମୋତେ ଲାଗୁଛି ଏଇଟା ବୋଧେ ସେ 20,000 ଲେଖାରେ ବୋଧେ ସାମସଙ୍ଗଠୁ ନେଇକି ଆସିଥିବ, କାରଣ ଏତେ ଗୋଟେ ବଡ଼ ଆମାଉଣ୍ଟରେ ଲଟ୍ରେ ଉଠାଇଥିବ ମାନେ ତ ଯାହା ହେଲେ ଟିକେ ଶସ୍ତାରେ ଦେଇଥିବ ଆଉ, କାରଣ ସାମସଙ୍ଗ ସାଙ୍ଗରେ ଆମର ତ ପୁରା ପ୍ୟାଚ୍ଅପ୍ କମ୍ପାନୀର ଟାଇପ୍, ସାମସଙ୍ଗ ମୋବାଇଲ ପାଇଁ ହେଉଛି ସାମସଙ୍ଗ ଆଇଫୋନ୍, ଆଉ ଲ୍ୟାପଟପ୍ ପାଇଁ ହେଉଛି ଲେନୋଭୋ। ତାମାନେ ଆଜି ତ ଆପଣମାନେ ଭିଡ଼ିଓଟି ଦେଖିଲେ, ଆଉ ତ ଆଜି ଆକ୍ଚୁଆଲି ଏମିତି ଏମିତିରେ ଗଲା, ମୁଁ ଆଜି ଅଫିସ୍ ଯାଇଥିଲି, ଟିକେ ଲେଟ୍ରେ ଆସିଥାନ୍ତି, କାମ ଗୁଡ଼ାଏ ଥିଲା, ବଟ୍ ମୁଁ ଟିକେ ବେଳାବେଳି ପୁଣି ଯାଇକି ବି ପଳେଇ ଆସିଲି, କାରଣ ବେବିକି ନେଇକି ଯିବାର ଥିଲା, ମେଡ଼ିକାଲ ଟିକେ ନେଇକି ଯିବାର ଥିଲା, ତାକୁ ଦେଖେଇ ଦେଇକି ଆସିଲୁ। ଡକ୍ଟର ବି ସେୟା କହିଲେ ଯେ ଏବେ ଯେଉଁ ପାଟିରେ ସେ ହାତ ପୁରାପୁରି କରୁଛି, ଯେଉଁ ସବୁ ଯେଉଁ ତା ସାର୍ଟ ଫାର୍ଟ ଭିଡ଼ିକି ଯେଉଁ ସବୁ ଖାଉଛି, ତ ଏବେ ବଡ଼ିରେ ସବୁ ବ୍ୟାକ୍ଟେରିଆ, ବାହାର ଯେଉଁ ବ୍ୟାକ୍ଟେରିଆ ଗୁଡ଼ାକ ଏବେ ଯିବ ତା ଭିତରକୁ, ସେଗୁଡ଼ା ସବୁ ଆଡ଼ଜଷ୍ଟ ହେବ, ତ ଟାଇମ୍ ଲାଗିବ, ଏ ଜିନିଷ ଭଲ କିଛି ନର୍ମାଲ କିଛି ଖରାପ ନୁହେଁ। ଆଉ ଛୋଟ ପିଲା ଯେଉଁ ସେତେବେଳେ ଯେଉଁ ଗାଁରେ ଯେଉଁ କୁହନ୍ତିନି, ଆରେ ମା ଏଇଟା ଖାଇଦେଲା, ବାଛାଡ଼ା ଝାଡ଼ା ହେଉଛି, ଇଏ ହେଉଛି, ସିଏ ହେଉଛି, ସେ ଆକ୍ଚୁଆଲି ହେଉଛି ଏଇ ଜିନିଷ, ତ ସେମିତି କିଛି ବି ନାହିଁ, ଏଇଟା ଏମିତି ହେବ। ଦେହ ତା ପାଇଁ ଦେଇଛନ୍ତି ମେଡ଼ିସିନ ଦେଇଛନ୍ତି, ଆଉ ORS ପାଣି ଦେଇଛନ୍ତି, କହିଲେ ଖାଅ 2-3 ଦିନ ଭଲ ହେଇଯିବ। ମୋ ଝିଅ ବ୍ଲଗିଙ୍ଗ ଶିଖୁଛି, ଟି ମୋତେ ଅନେଇଛି, ଗୋଟେ ଲୟର ଏକାଥରେ ଅନେଇଛି, ତ ଯଦି ଭଲ ନହେଲା ତାହେଲେ ଗୋଟେ ତାର ଦେଇଛନ୍ତି, ବଟଲ ଗୋଟେ ଦେଇଛନ୍ତି, କହିଛନ୍ତି ନେଇକିରି ଆସିବ, ତାର ଟିକେ ଝାଡ଼ା ଟିକେ ଟେଷ୍ଟ ହେବ, ତ ଦେଖାଯାଉ କ'ଣ ହେଉଛି, ଭଲ ହେଇଯାଉ ଠାକୁରଙ୍କ ଦୟାରୁ। ଆଉ ମୋ ଝିଅଟା ଟିକେ ବହୁତ ଷ୍ଟ୍ରଙ୍ଗ, ମାନେ ତାକୁ ସେ ଏତେ ଇଏ ଭିତରେ ବି ଯେ ସବୁ ମାନେ ହସଟା ତା ମୁହଁରୁ କେବେ ଯାଉନି। ଭଗବାନ ଆଶୀର୍ବାଦ କରନ୍ତୁ, ଆଉ ଆପଣମାନେ ସେମିତି ଆଶୀର୍ବାଦ କରିଥାନ୍ତୁ, ସବୁବେଳେ ସେ ଯେମିତି ହସୁଥାଉ। ଆଉ ରହୁଛୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖାନ୍ତରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତୋ ପ୍ରେମରେ ପ୍ରେମରେ ପଡ଼ି କଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି କଲେ କି।